ଶ୍ରୀ ପ୍ରହଲ୍ଲାଦ ଯୋଶୀ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ଗତକାଲି ସେ ମଧ୍ୟ ସ୍ପଷ୍ଟ କରିଥିଲେ ଏହା ଇଣ୍ଟରିମ୍ ବଜେଟ୍ ବା ଅନ୍ତରୀଣ ବଜେଟ୍ ହେବ। ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ସରକାର ନୂଆ ସରକାର ଗଠନ ହେବ ସେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ଆମେ କହିବୁ ଦୁଇ ତିନି ମାସ ପରେ ଆପଣ ଯଦି ଦେଖିବେ ଯେତେବେଳେ ନୂଆ ସରକାର ଆସିବ ସେତେବେଳେ ପୁରା ବଜେଟ୍ ଆସିବ। ବିଜେପି ଅନ୍ତରୀଣ ବଜେଟ୍ ଆସିବ ନିଶ୍ଚିତ ଭାବେ, ଯିଏ ବି ସରକାରରେ ଥାନ୍ତି ଅନ୍ତରୀଣ ବଜେଟ୍ରେ ହିଁ ତାଙ୍କର ଆଗାମୀ ଯେତେବେଳେ ସରକାରକୁ ଆସିବେ ସେତେବେଳେ କଣ ସେମାନଙ୍କର ଷ୍ଟ୍ରାଟେଜି ରହିବ, କଣ ସେମାନଙ୍କର ଲକ୍ଷ୍ୟ ରହିବ ସେ ନେଇ ଏକ ବଜେଟ୍ ଆସିଥାଏ ନିଶ୍ଚିତ ଭାବେ। ସେହିଭଳି ଦେଖିବେ ଆଜି ଅନ୍ତରୀଣ ବଜେଟ୍ ଆସିବ ଆସନ୍ତାକାଲି, ଏବଂ ଆଜି ଯେଉଁ ରାଷ୍ଟ୍ରପତିଙ୍କର ଅଭିଭାଷଣ ରହିଛି ଉଭୟ ଗୃହକୁ ରାଷ୍ଟ୍ରପତି ଅଭିବାଦନ କରିବେ। ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ମଧ୍ୟ ଅନେକ ଗୁରୁତ୍ୱ ବହନ କରିଥାଏ ବଜେଟ୍ ଅଧିବେଶନରେ, କାହିଁକିନା ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଅନେକ କିଛି ଦିଗ ପ୍ରତି ସେ ଇଣ୍ଡିକେସନ ଦେଇଥାନ୍ତି ଯେ ସରକାରଙ୍କର ଲକ୍ଷ୍ୟ କଣ ରହିଛି, ସରକାର କେଉଁ ଦିଗରେ ଭାରତକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ତାଙ୍କର ଅଭିଭାଷଣରେ ସେ ଉଭୟ ଗୃହକୁ ସମ୍ବୋଧିତ କରିପାରନ୍ତି। କାହିଁକିନା ଦେଖିବେ ଇଏ ନୂଆ ପାର୍ଲିଆମେଣ୍ଟରେ ଆପଣ ଯଦି କହିବେ ନୂଆ ସଂସଦ ଭବନରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ ସେ ସମ୍ବୋଧିତ କରିବେ। ନୂଆ ସଂସଦ ଭବନରେ ମଧ୍ୟ ପ୍ରଥମ ଥର ପାଇଁ ବଜେଟ୍ ଆସିବାକୁ ଯାଉଛି, ତେଣୁ ନିଶ୍ଚିତ ଭାବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଗତକାଲି ଆପଣ ଯଦି ଦେଖିବେ ଯୋଉ ଚର୍ଚ୍ଚା ହଉଥିଲା ସେ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଆଜି ଆସିବ ମଣ୍ଡାକିନ ଯେତେବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ। ଭାରତର ଅର୍ଥନୈତିକ ସର୍ଭେ ରିପୋର୍ଟ କଣ କହୁଛି, ଭାରତର ଅର୍ଥନୈତିକ ସର୍ଭେ ରିପୋର୍ଟ ଆପଣ ଯଦି ଦେଖିବେ 7% ଯୋଉ ଡେଭଲପମେଣ୍ଟ ହାରରେ ଆଗକୁ ଭାରତ ବଢିବ, $5 trillion ଆମର GDP ପହଞ୍ଚିବ, ଏବଂ 3 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ବାରମ୍ବାର ଏ କଥାକୁ ଦୋହରାଉଛନ୍ତି କି 3 ବର୍ଷ ଭିତରେ ଭାରତ ଯୋଉ ଟପ୍ 3 ଇକୋନୋମିକ ବିଶ୍ୱସ୍ତରରେ ଯୋଉ ଭାରତ ଟପ୍ 3 ଲେଭେଲକୁ ଯିବ, ତେଣୁ ଇଏ ବି ହୁଏତ ନିଶ୍ଚିତ ଭାବେ କିଛି ଷ୍ଟ୍ରାଟେଜି ଭାରତ ସରକାର ନଉଥିବେ ସେ ଉପରେ ନିଶ୍ଚିତ ଭାବେ ଧ୍ୟାନ କେନ୍ଦ୍ରିତ କଲା ଭଳି ବଜେଟ୍ ଆସନ୍ତାକାଲି ଆସିପାରେ। ଏବଂ ଖାସ କରି ଦେଖିଲେ ଯୋଉ କୃଷକ କଥା କୁହନ୍ତୁ, ଗରିବ କଲ୍ୟାଣ ସ୍କିମ୍ କଥା କୁହନ୍ତୁ, କିମ୍ବା ଯୋଉ ମଧ୍ୟମ ଧରଣର ଯୋଉ ବର୍ଗର ଭାରତରେ ଯେହେତୁ ଅଧିକ ମଧ୍ୟମ ବର୍ଗୀୟ ଲୋକ ରହିଛନ୍ତି ନିଶ୍ଚିତ ଭାବେ ସେମାନଙ୍କୁ ଶୋଇଲା ଭଳିଆ କିଛି ଷ୍ଟ୍ରାଟେଜି ନେଇକି ଆସନ୍ତାକାଲି ହୁଏତ ଅନ୍ତରୀଣ ବଜେଟ୍ ଆସିପାରେ। ଆସନ୍ତାକାଲି ଅପେକ୍ଷା କିନ୍ତୁ ଆଜି ମଧ୍ୟ ଇକୋନୋମିକ ସର୍ଭେ ରିପୋର୍ଟ ଉପରେ ସମସ୍ତଙ୍କ ଲକ୍ଷ୍ୟ ନଜର ରହିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।